ଥରକର କଥା, ଗୋଟେ ଜଙ୍ଗଲରେ ଗୋଟେ ଟିକି ଚଢ଼େଇ ରହୁଥିଲା। ସେ ଭାରି ବଦମାସ। ତାକୁ ଚକଚକ ଜିନିଷ ବହୁତ ପସନ୍ଦ। ସେଥିପାଇଁ ସେ ଚକଚକ ଜିନିଷ କୋଉଠି ବି ପାଇଲେ ନେଇ ଆସେ। ଦିନେ ଏଣେ ତେଣେ ଉଡ଼ି ବୁଲୁଥିଲା ବେଳେ ଜଣେ ସ୍ତ୍ରୀ ଲୋକ ବେକରେ ହାର ଦେଖିଲା। ସେ ଭାରି ଚକଚକ କରୁଥିଲା। ତ ସେ ଭାବିଲା, ଯେ ପର୍ଯ୍ୟନ୍ତ ତୁ ପିନ୍ଧିଥିଲୁ ସେ ହାର, ସେ ପର୍ଯ୍ୟନ୍ତ ତୋର। ଏବେ ସେ ହାର ମୋର। ଏକଥା ଭାବି ସାଙ୍ଗେ ସାଙ୍ଗେ ସେ ସ୍ତ୍ରୀ ଲୋକର ବେକରୁ ହାର ଛିଣ୍ଡାଇ ନେଇଗଲା। ସେ ସ୍ତ୍ରୀ ଲୋକ ଜୋରରେ ପାଟି କରି କହିଲା, ବଦମାସ ଚଢେଇ, ହାର ଦେ। ତୁ ସେ ହାର ନେଇକି କଣ କରିବୁ? ଏ ହାର ଆଉ ତୋତେ ମୁଁ ଦେବିନି। କହି ଚଢ଼େଇ ଉଡ଼ିଗଲା। ବଦମାସ ଚଢେଇ, ରହ ରହ, ମୋ ହାର ଦେ। ଚଢ଼େଇଟି ଚକଚକ ହାର ପାଇ ସେ ମନ ଖୁସିରେ ଉଡ଼ି ଚାଲିଲା ଏଣେ ତେଣେ। ଆଉ ଏମିତି କରିବା ଚଢ଼େଇଟିର ନିତିଦିନିଆ କାମ ହେଇଯାଇଥିଲା। ସେ କୋଉଠି ବି ଚକଚକ ଜିନିଷ ଦେଖିଲେ ସେ ରହିପାରେନି। ସେଇଥିପାଇଁ ଯୋଉଠି ଚକଚକ ଜିନିଷ ପାଏ, ସେ ଯାହାର ବି ହେଇଥାଉ ନା କାହିଁକି, ସେ ଉଠେଇ ନେଇଯାଏ। ଆଉ ତାର ଏଇଟା ଗୋଟେ ଅଭ୍ୟାସ ବନିଯାଇଥିଲା। ଆଉ ଏସବୁ ଜିନିଷ ଗୋଟେ ଶିକାରୀ ଦେଖୁ ଦେଖି ସେ କହିଲା, ଆରେ ବା, ଏ ଚଢେଇକୁ ତ ଧରିବା ବହୁତ ସହଜ। ମୁଁ ଏ ଚଢେଇକୁ ଧରି ଅନେକ ପଇସାରେ ବିକ୍ରି କରିବି। ଏସବୁରୁ ଅଜାଣ ସେ ଟିକି ଚଢ଼େଇ ଉଡ଼ି ଉଡ଼ି ଯାଇ ତା ବସାରେ ପହଞ୍ଚିଲା। ବସାରେ ମା ବାପା ତାକୁ ଜଗି ବସିଥିଲେ। ଆଉ ମା ତାକୁ ଜୋରରେ ରାଗିଲେ, କହିଲେ, ତୁ ପୁଣି ସେ ଚକଚକ ଜିନିଷ ଉଠେଇଛୁ ନା? ଟିକି ଚଢ଼େଇ କହିଲା, ନାଇଁ ମା, କେବଳ ଆଜି ଗୋଟେ ହିଁ ମୁଁ ଉଠେଇଛି। ଏସବୁ ଜିନିଷ ତୁ ଛାଡ଼ିଦେ, ନହେଲେ ବହୁତ ହଇରାଣରେ ଦିନେ ପଡ଼ିଯିବୁ। ବୋଲି ତା ମା କହିଲା। ମୁଁ ତ ଚକଚକ ଜିନିଷ ଦେଖିଲେ ରହିପାରେନି। ମୁଁ କଣ କରିବି ଯେ? ଏଇଟା ମୋ ଦୋଷ ନୁହେଁ। ମତେ ଚକଚକ ଜିନିଷ ଭାରି ପସନ୍ଦ। ଟିକି ଚଢ଼େଇର ମା ଟିକି ଚଢ଼େଇକୁ ବହୁତ ବୁଝେଇଲେ। କହିଲେ, ତୋର ଏଇ ଖରାପ ଗୁଣ ଯୋଗୁଁ ତୋତେ କୋଉ ଚଢ଼େଇ ବହୁତ ସହଜରେ ଧରି ନେବେ। ସେଥିପାଇଁ ତୁ ସବୁବେଳେ ସତର୍କ ରହିବୁ। ତ ଟିକି ଚଢ଼େଇ ରାଗିଗଲା ଆଉ କହିଲା, ମା, ତୁ ସେ ଖରାପ କଥା ଗୁଡାକ କାହିଁ ମୁହଁରେ ଧରୁଛୁ କେଜାଣି? ମତେ କିଛି ହବନି। ମତେ କେହି ଶିକାରୀ ଧରି ପାରିବେନି। ଟିକି ଚଢ଼େଇର ମା ଏହା ଶୁଣି କହିଲା, ହେଲେ ବି ତୁ ଟିକେ ଦେଖି ଚାହିଁକି ଚଳିବୁ, ନହେଲେ ଶିକାରୀ ହାତରେ ପଡ଼ିଯିବୁ। ତା ଆର ଦିନ ସକାଳୁ ଟିକି ଚଢ଼େଇ ଉଠିଲା। ସବୁଦିନ ଭଳିଆ ତାର ତ ଗୋଟେ ହିଁ କାମ, ସେ ଚକଚକ ଜିନିଷ ଉଠେଇବ। ସେଇଥିପାଇଁ ସେ ଉଡ଼ି ଉଡ଼ି ଏଣେ ତେଣେ ଚକଚକ ଜିନିଷ ଖୋଜିବା ପାଇଁ ଲାଗିଲା। କିଛି ଦୂର ଉଡ଼ିକି ଯିବା ପରେ ସେ ଗୋଟେ ଚକଚକ ଜିନିଷ ଦେଖିଲା। ସେ ଚକଚକ ଜିନିଷ ଦେଖି ଟିକି ଚଢ଼େଇ ଭାରି ଖୁସି ହେଇ ସେ ଚକଚକ ଜିନିଷକୁ ଯେମିତି ଉଠେଇବା ପାଇଁ ଯାଇଛି, ସେ ଜାଲରେ ଫସିଗଲା। ଶିକାରୀ ଖୁସି ମନରେ ତାକୁ ପଞ୍ଜୁରୀ ଭିତରେ ଭର୍ତ୍ତି କରି ଘର ଆଡ଼କୁ ଗଲା। ଘରେ ପହଞ୍ଚି ଚଢ଼େଇକୁ କହିଲା, ହେଲା, ମୁଁ ତୋତେ କାଲି ବଜାରରେ ବିକ୍ରି କରି ବହୁତ ଟଙ୍କା ପାଇବି। ଏପଟେ ଟିକି ଚଢ଼େଇର ମା ବହୁତ ବ୍ୟସ୍ତ ହେଉଥାଏ, ଏପର୍ଯ୍ୟନ୍ତ କାହିଁକି ଟିକି ଚଢ଼େଇ ଘରକୁ ପହଞ୍ଚିନି ବୋଲି। ଟିକି ଚଢ଼େଇର ମା ବାପା ଏଣେ ତେଣେ ତାକୁ ଖୋଜି ବୁଲିଲେ। ସମସ୍ତଙ୍କୁ କହିଲେ କି ଟିକି ଚଢ଼େଇକୁ କିଏ ଦେଖିଛନ୍ତି କି? ଆଜି ନିହାତି ଟିକି ଚଢେଇକୁ କୋଉ ଶିକାରୀ ଧରି ହେ ଛାଡ଼, ଏସବୁ ଖରାପ କଥା କାହିଁ କହୁଛ? ସମସ୍ତ ଚଢ଼େଇମାନଙ୍କୁ ପଚାରି ବୁଝିବାରୁ ଜଣାଗଲା ଯେ ଟିକି ଚଢ଼େଇ କିଛି ଗୋଟେ ଚକଚକ ପଦାର୍ଥ ଉଠଉଥିବା ବେଳେ ଶିକାରୀ ତାକୁ ଜାଲ ପକେଇ ଧରି ନେଇଛି। ସମସ୍ତେ କଥା ହେଲେ ଆଉ କହିଲେ ଯେ କେମିତି ଟିକି ଚଢ଼େଇକୁ ଶିକାରୀ ପାଖରୁ ଆଣିବା। ତ ଚଢ଼େଇ ଭିତରୁ ଗୋଟେ ଚଢ଼େଇ କହିଲା, ମୁଁ ଶିକାରୀର ଘର ଦେଖିଛି। ଚାଲ, ମୁଁ ଶିକାରୀ ପାଖକୁ ନେଇକି ଯାଉଛି। ଏବେ ସେ ଘରେ ନଥିବ। ଚାଲ, ଜଲ୍ଦି ଚାଲ। ଏସବୁ କହି ସବୁ ଚଢ଼େଇମାନେ ଉଡ଼ି ଶିକାରୀ ଘରକୁ ଗଲେ। ଆଉ ଦେଖିଲେ ଟିକି ଚଢ଼େଇ ପଞ୍ଜୁରୀ ଭିତରେ ବନ୍ଧା ହେଇଛି। ଏସବୁ ଦେଖି ଚଢ଼େଇମାନେ ଟିକି ଚଢ଼େଇ ପାଖକୁ ଗଲେ। ଏସବୁ ଦେଖି ଟିକି ଚଢ଼େଇ ମନ ଦୁଃଖରେ କହିଲା, ମା, ବାପା, ମୁଁ ବହୁତ ବଡ ଭୁଲ କରିଛି ତମମାନଙ୍କ କଥା ନ ମାନିକି। ତମମାନଙ୍କ କଥା ନ ମାନିବାରୁ ଆଜି ମୁଁ ପଞ୍ଜୁରୀ ଭିତରେ ଅଛି। ମତେ କ୍ଷମା କରିଦିଅ। ମତେ ଏ ଭିତରୁ ବାହାର କର ମା। ଆରେ, ଶିକାରୀ ଆସିଯିବ, ଜଲ୍ଦି କର। ଏସବୁ ଶୁଣି ଟିକି ଚଢ଼େଇ କହିଲା, ମା, ବାପା ଆଉ ସବୁ ଚଢ଼େଇ ମାନେ, ତମେ ଏଇଠୁ ଚାଲିଯାଅ, ନହେଲେ ଶିକାରୀ ତମକୁ ବି ପଞ୍ଜୁରୀ ଭିତରେ ରଖିଦବ। ତତେ ଛାଡି ଆମେ କୁଆଡେ ବି ଯିବୁ? ସେ ଭିତରୁ ଗୋଟେ ଚଢ଼େଇ କହିଲା, ମୋ ପାଖରେ ଗୋଟେ ଉପାୟ ଅଛି। ଚାଲ, ଆମେ ସମସ୍ତେ ମିଶିକି ଏ ପଞ୍ଜୁରୀକି ଧରି ଉଡ଼ିଯିବା। ଆଉ ସେମାନେ ସମସ୍ତେ ମିଶି ଟିକି ଚଢ଼େଇକୁ ପଞ୍ଜୁରୀ ସହିତ ଧରିକି ଉଡ଼ି ଚାଲିଗଲେ। ସେଇଥିପାଇଁ କୁହନ୍ତି, ଏକତା ହିଁ ବଳ। ସମସ୍ତେ ଏକାଠି ହେଲେ ବୋଲି ସେ ପଞ୍ଜୁରୀ ଧରି ଉଡ଼ି ଚାଲିଗଲେ। ସେଇଥିପାଇଁ ସବୁବେଳେ ସମସ୍ତେ ଏକାଠି ମିଳିମିଶି ରହିବା ଉଚିତ।